ନାଇଁ ବର୍ତ୍ତମାନ ଯୋଉ ବିବାଦ ସୃଷ୍ଟି ହେଇଛି ଏଇ ଯୋଉ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ବେଳକୁ ତ ସେଗୁରା କିଛି ନଥିଲା। ଆପଣ ଏ ବିବାଦରେ କଣ କହିବେ? ଦେଖନ୍ତୁ ଯେତେବେଳେ ଅଧିକା ତେଲ ହେଇଯାଏ ତ ମତେ ପଚାରିଲେ ମୁଁ ପର୍ସନାଲ କହିବି ମୁଣ୍ଡରେ ମାରେ, କିନ୍ତୁ କିଛି ଲୋକ ଅଛନ୍ତି ଗାଣ୍ଡିରେ ମାରନ୍ତି। ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଲେବୁଲରେ ଥିଲା, କେହି ଯାଉନଥିଲେ ତାକୁ ଦେଖିବା ପାଇଁ, ବିବାଦ କିଛି ନଥିଲା। ଯେତେବେଳେ ନୂଆ ଫିଲ୍ମ ଆସିଲା ଓଡିଆ ଇଣ୍ଡଷ୍ଟ୍ରି ବଢିବାକୁ ଚେଷ୍ଟା କଲା, ସେତେବେଳେ ଆଗ ଗାଣ୍ଡିରେ ତେଲ ହେଇଯାଉଛି। ଲୋକ ଯଦି ପୁଣି ଓଡିଆ ଫିଲ୍ମ ଦେଖିବା ବନ୍ଦ କରିଦେବେ, ଆର୍ଟିଷ୍ଟ କୁଆଡେ ଯିବେ? ଯାତ୍ରାକୁ। ଆଉ ବର୍ତ୍ତମାନ ସବୁ ହିରୋ ଗୋଟେ ଗୋଟେ ପ୍ରଡ୍ୟୁସର ହେଇଯାଇଛନ୍ତି। ଯଦି ମୁଁ ପ୍ରଡ୍ୟୁସ କରେ ତ ବଙ୍ଗାଳୀ ଆର୍ଟିଷ୍ଟ, କାରଣ ବଙ୍ଗାଳୀ ଆର୍ଟିଷ୍ଟଙ୍କର ଗୋଟେ କାମ ଟିକେ ଅଲଗା, ସେ ଟିକେ ଖଟନ୍ତି ଭଲ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ଆପଣ ଦେଖୁନାହାନ୍ତି ମୁଁ ଦାଢି ବାଳ ବହୁତ ଦିନ ହେଲା କାଟିନି, ଚମକୁଣି ବି ହେଇଗଲେଣି। କିନ୍ତୁ କଣ କରିବା, ତାଙ୍କ କାମଟା କମଟି ଭିତରେ ମୋ ପୁଷ୍କରାଟା ମାଡ ଖାଇଗଲା। ଆପଣ ଏ ବିବାଦକୁ ନେଇ କଣ କହିବେ? କୌଣସି ପ୍ରକାର କାହାକୁ ମୁଁ ପର୍ସନାଲି କହିବାକୁ କିଛି ଚାହେଁନି, କାରଣ ମୋର ସେମିତି ଇଣ୍ଟେନ୍ସ ନାହିଁ। ମୁଁ ସମସ୍ତଙ୍କୁ ଶୋଧିବାକୁ ଚାହେଁ। ଘୋଡା ଧନ୍ଦା ଚଲେଇଛ? ଓଡିଶା ବିଭାଜନ କଥା ଉଠୁଛି। ହଁ, ଶଳା କି ଫିଲ୍ମ କରୁଛନ୍ତି? ମୋ ବାଳ ଫିଲ୍ମ କରୁଥିଲି, ଓଡିଶା ବିଭାଜନ କରିବା ବସିଲାଣି।